ଆସିଥିବେ। ଆଉ ରାତି ତ ବହୁତ ହେଲାନି, 8ଟା ପାଖାପାଖି ହେଇଗଲାନି, ଆଉ ବର୍ତ୍ତମାନ ବ୍ଲକ୍ ଚାଲିଛି। ଆଉ ତ କାମ ସରିଲା, ଆପଣମାନେ ବି ଜାଣିଥିବେ ଏବେ କାମ ସରିଲା ବୋଲି। କ'ଣ କରିବୁ, କାମ ତ ସରିଲା ନା, ବ୍ଲକ୍ ବନେଇ ପାଇଁ ଯିବା ପାଇଁ ବହୁତ ଖୁସି ଲାଗୁଛି। ଆମେ ସାଇକେଲରେ ଆଇଛୁ, ଆମ ପାଖରେ ବାଇକ୍ ନାହିଁ ଭାଇ, ଆମେ ତ ବହୁତ ବାଇକ୍ କିଣିବା ପାଇଁ ଇଏ ନାହିଁ, ଆମେ ସାଇକେଲରେ ଆଇଛୁ। ଆଉ ଆମର ତ ଭାଇ ଜାଣିଥିବ କହିଲି କ'ଣ, ଆପଣ ତ ବ୍ଲକ୍ ଦେଖି ଜାଣିପାରୁଥିବେ ଆମେ କେଉଁ କାମ କରୁଛୁ ବୋଲି। ଆଇଲେ ବି କଟକ ଦେଖିପାରୁଥିବେ ଲୋକେସନ୍, ଦେଖ ଆଇଲେ ବି କଟକ ଇଏ ହେଲା। ଏଠି ଆନିକୋଟ ବି ଅଛି, ଯୁବୁରା ବି ଅଛି, ଆଉ ଆଗରେ ମ୍ୟୁଜିୟମ୍ ବି ଅଛି। ଆଉ ଏଠି ମୋ ବସ୍ ବି ନାଗୁଛି, ହୁଁ ଫିରି ବି ଆସିପାରିବ ଆଇଲେ ବି କଟକ ପାଖକୁ ମୋ ବସ୍ରେ। ଆଉ ମୋ ଆଇଲେ ବି କଟକ ପାଖରେ ଗୋଟେ ପାର୍କ ବି ଅଛି। ଏବେ ଯୁବୁରା ପୁରା ଅଲଗା ପ୍ରକାର ହେଇଗଲାନି, କଟକ ପୁରା ସିଟି ଆଉ କହିବାକୁ ପଡ଼ିବନି, କଟକ ପୁରା ଅଲଗା ମଡେଲିଂ ହେଇଯାଇଛି। ଯେଉଁ ଭାଇମାନେ ବି କଟକ ଆସିବାକୁ ଚାହୁଁଛନ୍ତି ଆସ, କଟକରେ ବି ବହୁତ ଭଲ ଜାଗା ଅଛି ବୁଲିବା ପାଇଁ। ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ତ ଦେଖୁଥିବେ ଆମେ ଆଇଛୁ କ ଜାଗାକୁ, ଆମ କଟକ ବୋଲି। ଆଉ ଏପଟେ କାମ କରି ଯାଉଥିଲୁ, ଆଉ କାମ କରି ଗଲାବେଳୁ ଆମ କଟକ ପାଖରେ ସେଲ୍ଫି ନେବ ନୁ, ସେଲ୍ଫି କରିନୁ, ରାତି ବହୁତ ହେଲାନି, ଆଉ ଏମିତି ବ୍ଲଗ୍ କରି ଭିଡ଼ିଓ କରି ଯାଉଛୁ। ଆଉ ଆପଣମାନେ ତ ଦେଖିପାରୁଥିବେ ଆମେ କେମିତିଆ ବହୁତ ରାତି ହେଲା ଏକା ଭିଡ଼ିଓ କରିପାରୁଛୁ। ଆଉ ଏମିତି ତ କାମ ସକାଳେ ପାଇଲାବେଳେ କାମ ପଳାଉଛୁ, ଆଉ କୁଆଡ଼େ ରାତି ହେଲା କୁଆଡ଼େ ବ୍ଲଗ୍ ବନେଇ ପାରୁ, ଯାହା ରାତିରେ ଏକା ବ୍ଲଗ୍ ବନାଉଛୁ ଫେରିଲା ଟାଇମ୍ରେ। ଆଉ ଜୟ ଜଗନ୍ନାଥ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସପୋର୍ଟ କର, ସେୟାର କର, ଆଉ ବହୁତ ଭଲ ଭଲ ପାଇବା ଦିଅ। ଉପରେ ଦେଖିବି କଟକ ଲେଖିବି, କଟକ ପାଖକୁ ଯିବା ହେରି ଫଟୋ ଉଠେଇ ଦବ, କଟକ କାଇ ଲେଖିବା ଡାଇରେକ୍ଟ କଟକ। ହଁ ଦେଖିପାରୁଥିବେ ବହୁତ ଜୋର ପବନ ହେଉଛି, କାମ ହେଉଛି ଉପରେ, ଦେଖ ତିନିତାଲା ଚାରିତାଲା ଉପରେ ହେଉଛି, ଦେଖ ମେଡ଼ିକାଲ ପାଖରେ ଦେଖିପାରୁଥିବେ ତ ବହୁତ ଜୋର ବାତ୍ୟା ପବନ ଆସିଲାଣି ଆଜି। ଏ ମାଉସୀ ଆଉ ଇଏ ତ ବହିଛି କଡ଼େଇ, ଏଇଟା କଟକ ସହର ପୁରା ଦେଖ, ତିନିତାଲା ଚାରିତାଲା ଉପରେ ପୁରା ଅଛି। ଏଇନାକେ ଆମେ ଅଲଗା ଜାଗାକୁ ବି ବାହାରି ଆଇଲୁ, ବହୁତ ସୁନ୍ଦର ଲାଗୁଛି, ଏଠି ସେଲ୍ଫି ଫଟୋ ବି ଉଠେଇ ପାରିବ। ଦେଖ ଏଇଠି ପାହାଡ଼ ଭଳିଆ ଅଛି ଲୋକେସନ, ଫଟୋ ଉଠେଇବା ପାଇଁ ଭିଡ଼ିଓ ବନେଇବା ପାଇଁ ବି। ଗାଡ଼ି ବି ଯାଉଛି ଉପରେ, ଟ୍ରେନ୍ ଯାଉଛି, ସୁନ୍ଦର ଲାଗୁଛି। ଆଉ ଏଇଟା ସାଇଡ଼୍ରେ ଆନିକୋଟ ବ୍ରିଜ୍ ସାଇଡ଼୍ରେ ପାର୍କ ଅଛି, ଦେଖିପାରୁଥିବେ ଦେଖ। ସାଇଡ଼୍ରେ ପାର୍କ ସେପଟ ରୋଡ଼୍ରେ, ଏଇଟା ହେଲା ଆନିକୋଟ ଗାଡ଼ି। ସେକେଣ୍ଡ ହ୍ୟାଣ୍ଡ ସମ୍ରେ ମୁଁ ଆସିଥିଲୁ, ଆଉ ସେକେଣ୍ଡ ହ୍ୟାଣ୍ଡ ସମ୍ରେ ବହୁତ ରେଟ୍ କହିଲା ଗାଡ଼ି, ଆଉ ବର୍ତ୍ତମାନ ପଳାଉଛୁ, ବହୁତ ରାତି ବି ହେଲାନି, କାମ ସାରି ଏଇନା ବହୁତ ରାତି ହେଲାନି। ସାଇଡ଼୍ରେ ପାର୍କ ବି ଅଛି, ଏଇଟା ହେଲା ଆନିକୋଟ, ମୁଁ ଆର୍ଥର ବି କହିଥିଲି ହେଲା ଆନିକୋଟ ବ୍ରିଜ୍ ବୋଲି, ସେଥିରେ ପୁଣି ଥରେ ଦେଖାଉଛି ବ୍ଲକ୍ରେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଘରକୁ ଯିବୁ। ବହୁ ଭାଇ ଭାଇ ବହୁତ ରାତି ହେଲାନି, ଆଉ ଦେଖିଲେ ପାଟି କରିବେ ଘରକୁ, ସାଇକେଲ ସେଠି ଥୁଆ ହେଇଛି ଦେଖିପାରୁଥିବେ ତ। ଆପଣମାନେ କହିବି କ'ଣ ଭାଇ, ଆମ ପାଖରେ ଏମିତି ଗାଡ଼ି ନାହିଁ ଯେ ଆମେ ବାଇକ୍ରେ ବୁଲି ବ୍ଲକ୍ ବନାଉ ବୋଲି ରାତିରେ। ଦେଖ ଆମ ପାଖରେ ଗୋଟେ ନେଡ଼ିକ୍ ସାଇକେଲ ଅଛି, ଆଉ ସେପଟେ ଗୋଟେ ନେଡ଼ିକ୍ ସାଇକେଲ ଅଛି ଆଗରେ, ଆଉ ଏଇଟା ହେଲା ନଦୀ, ନଦୀ ସାଇଡ଼୍ରେ ଆମ କଟକ ବୋଲି, ଆଉ ଉପରେ ଟ୍ରେନ୍ ଲାଇନ୍ ଅଛି। ଯେଉଁମାନେ ଏଇଠି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ସକାଳେ ଆସିବେ, ଭଲ ଲୋକେସନ୍ ବି ଅଛି, ଏଇଠି ଲୋକେସନ୍ ବନେଇ ପାରିବ, ବ୍ୟାକ୍ଗ୍ରାଉଣ୍ଡ ବି ଭଲ ଆସିବ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ସାଇଡ଼୍ରେ ଆନିକୋଟ ବ୍ରିଜ୍ ସାଇଡ଼୍ରେ ପାର୍କ ଅଛି, ଦେଖିପାରୁଥିବେ ଦେଖ। ସାଇଡ଼୍ରେ ପାର୍କ ସେପଟ ରୋଡ଼୍ରେ।